ଏଇ ତ ମା ଶାଳ ଗଛ ମୂଳେ ଶାଳା ଗଛ ଆଉ ଶାଳ ଗଛ ଲିମ୍ବ ଗଛରେ ମା ପୁରା ଏମିତି ଆଭରି ବାଜ ହେଇକି ମା ବାହାରିଲେ, ହୁଙ୍କା ହେଇକି ବଡ଼ ହୁଙ୍କା ହେଇକି ମା ସାଉ ସାତ ଫେଣିଆ ହେଇକି ମା ବାହାରିଲେ ଆଭରି ବାଜ ହେଇକି, ତାପରେ ତାଙ୍କ ମଥାରେ ନାଲି ସିନ୍ଦୁର ଟିପା ଆଉ ମୁହଁଟା ନାଲି, ମା ଏଇଠି ବାହାରିଲେ ଆଭରି ବାଜ ହେଇକି, ଆଭରି ବାଜ ହେଇକି ମାଆଙ୍କର ଏଇଠୁ ମାଆକୁ ଆଗକୁ ଟିକେ ନେଲି, ପତ୍ର ମାଆଙ୍କର ଆଜବେଷ୍ଟେ ଦୁଇଖଣ୍ଡ ପକେଇ ଆଉ ସିଂହ ଦୁଇଟା ବସେଇଲି, ଘୋଡ଼ା ଦୁଇଟା ବସେଇଲି, ଭକ୍ତମାନେ ଯିଏ ଯାହା ଦେଲା ମାଗି ଯାଚିକି ଏଇତକ ଆଜ୍ଞା ଏତକ ମାଆର ଆରବା ଅଛି, ଏ ମନକୁ ଶାଳା ଗଛ ଉଠିଛି, ମନକୁ ନିମ୍ବ ଗଛ ଉଠିଛି, ମନକୁ ଶାଳା ଗଛ ଉଠିଛି ମାଆ ପିଢ଼ିରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚାଇଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଜେନାପଦା ଗ୍ରାମରେ। ଏଠି ଏକ ଶାଳୁଆ ବଣ ଭିତରେ ଏକ ତାରିଣୀ ମନ୍ଦିର ଅଛି, ଛୋଟ ତାରିଣୀ ମନ୍ଦିରଟେ। ତ ଆମେ ଆର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆସି ଯେତେବେଳେ ତାଙ୍କ ସେବାୟତଙ୍କୁ ଆମେ ପଚାରିଲୁ, ସେ ତାଙ୍କ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଇଛନ୍ତି ଆଉ ଦେବେ ମଧ୍ୟ। ତ ସେଇ ଜିନିଷକୁ ନେଇ ଆସନ୍ତୁ ଆଲୋଚନା କରିବା। ଏ ଯେଉଁ ମନ୍ଦିର, ଯେଉଁ ଛୋଟ ତାରିଣୀ ମନ୍ଦିରଟା କେମିତି ଏଇଠି ଆରମ୍ଭ ହେଲା, ଆଉ ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ସେଇ ଯେ ସେବାୟତ ଅଛନ୍ତି ତାଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ତ ଡେରି କରିବାନି, ସେଇ ଜିନିଷ ତାଙ୍କ ମୁହଁରୁ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ। ମୋ ନାଁ ହେଉଛି ବାବୁଲି ଦେଉରୀ। ବାବୁଲି ଦେଉରୀ ଦେଉରୀ। ଆଚ୍ଛା, ଏ ଜାଗାର ନାଁଟା କ'ଣ? ଇଏ ହେଉଛି ଆଜ୍ଞା ଜେନାପଦା ଆଠଗଡ଼। ଆଠଗଡ଼ର ଜେନାପଦା, ଆଜ୍ଞା। ଆଚ୍ଛା, ଏ ମାଆଙ୍କ ନାଁଟା କ'ଣ ଜାଣିବେ? ମାଆ ନାଁ ହେଉଛି ତାରିଣୀ। ଆଚ୍ଛା, ଆମେ ସଦାବେଳେ ଶୁଣିବାକୁ ପାଇଛୁ ଯେ ତାରିଣୀ ମନ୍ଦିର, ଯଦି ଆମେ ଘଟ ଗାଁ ତାରିଣୀ ଜାଣିଛୁ, ଆଜ୍ଞା, କିନ୍ତୁ ଆଠଗଡ଼ରେ ଗୋଟେ ତାରିଣୀ ମନ୍ଦିର, ଇଏ କେମିତି କ'ଣ ଆସିଲେ ମାଆ, ଆଉ ମାଆ କେତେ ବର୍ଷ ହେଲା ଏଠି ଆସିଲେଣି, ଏସବୁ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଆପଣ। ଆଜ୍ଞା, ଏଇ ଯେଉଁ ବର୍ଷ ଆପଣ କହୁଛନ୍ତି ଜାଣିବାକୁ ଚାହୁଁଛନ୍ତି, ଇଏ ମୋର ଜଙ୍ଗଲ କାମ ମୁଁ ନିତି କରେ, ପ୍ରତି ଡେଲି ମୁଁ ଜଙ୍ଗଲ କାମ କରେ। ଜଙ୍ଗଲ କାମ କରିବା ଭିତରେ ଯେ ତିନିଟା ଶାଳ ଗଛ ମୂଳେ ଶାଳା ଗଛ ଉଠିନଥିଲା, ତିନିଟା ଶାଳା ଗଛ ମୂଳରେ ମାଆ ବାହାରିଛନ୍ତି ହୁଙ୍କା ଭଳିଆ, ହୁଙ୍କାଠୁ ବିରାଟ ହୁଙ୍କା ହେଇକି ଆଉ ମାଆ ପୁରା ବାହାରିଛନ୍ତି ସାତ ଫେଣିଆ ହେଇକି ଫେଣ ଟେକିଛନ୍ତି। ସେଠୁ ସୁସ୍କାର ମାରିକି ମାଆ ଡାକିଲେ, ସେଠୁ ମୋର କାଠ ପାଠ ସଜାଡ଼ିକି ସେଠୁ ମୁଁ ଘରକୁ ଗଲି। ଘରକୁ ଯିବାରେ ରାତିରେ ମୋତେ ସ୍ୱପ୍ନ ହେଲେ, କହିଲେ ମୋର ପୁରୁଣା ପିଢ଼ ହେଉଛି ଘଟଗାଁ, ଏଇଟା ହେଉଛି ଜେନାପଦା ଆଠର, ଜେନାପଦା ହେଉଛି ଶାଳବଣର ମୋର ପୁରୁଣା ପିଢ଼, ନୂଆ ପିଢ଼ିରେ ମୁଁ ମାଆ ଆହୁରି ଆଜ ହେଇଛି। ଏମିତି ହୋଇକି ଆଜ୍ଞା ମାଗି ଯାଚିକି ମୋର ଆୟୋଜନ ମୁଁ କରୁଛି। ହଜାର ହଜାର ଲୋକ ଯାଉଛନ୍ତି, ମାଆକୁ ପ୍ରଣାମ କରିକି ଯାଉଛନ୍ତି, ଯିଏ ଦେଲେ ଦେଲା, ଯିଏ ନଦେଲା ନାହିଁ, ମୋର ହିଁ ମାଗି ଯାଚିକି ଏଇଟା ଆଜ୍ଞା ମୋର ଆଡ଼ବା କରୁଛି। ତଥାପି ଆପଣ ଯେଉଁ କହିଲେ କି ମାଆଙ୍କ ମାନେ ସଂସ୍କାର ମାରି ଡାକିଲେ ଆପଣଙ୍କୁ ସ୍ୱପ୍ନ ଦେଶ ହେଲା, ହଁ ମୋତେ ରାତିରେ ସ୍ୱପ୍ନ, କେତେ ବର୍ଷ ତଳର କଥା କହୁଛି ସେ? ଆଜ୍ଞା ହେଇଗଲା ଯେତେବେଳେ ମୁଁ ଯେତେବେଳେ ଜଙ୍ଗଲ କାମ ମୋର କରିବାରେ ପାଞ୍ଚ ଛଅ ସାତ ବର୍ଷ ହେଇଯିବ ଜଙ୍ଗଲ କାମ, ତାପରେ ସେ ଯେତେବେଳେ ମୋତେ ସେ ସଂସ୍କାର ମାରିକି ଡାକିଲା, ସଂସ୍କାର ମାରିକି ଡାକିବା ଭିତରେ ଏଠୁ ମୁଁ ଶୁଣିଲି ନା ମୋର କାଠ ବାଟ ସଜାଡ଼ିକି ଗଲି ରାତି। କିଏ ଡାକିଲା ନା ମା କୌଣସି ରୂପ ନେଇକି ଆସିଥିଲେ? ହଁ, ମାଆ ରୂପ ନେଇକି ଆସିଥିଲେ, ମାଆର ତାର ବେକଠୁ ପୁରା ତଳକୁ କଳା ରୂପ, ମା ମୁଖଟା ହେଉଛି ନାଲି ମୁଖ, ବେକ ତଳଠୁ କଳା ରୂପ, ମାଆର ଆଗ ମୁହଁଟା ହେଉଛି ନାଲି ରୂପ, ରୂପ ହେଇକି ଫେଣ ହେଇକି ଆଉ ସିନ୍ଦୁର ଟିପା ଲାଗେ ମା। ସେଇ ଜିନିଷଟା ଆମ ଦର୍ଶକ ଜାଣିବାକୁ ଚାହିଁବେ ଯେ ଯେଉଁ ଆପଣ ଯେଉଁ କହିଲେ ମା ଆସିକି ସଂସ୍କାର ମା ଡାକିଲେ, ମା କୋଉ କୋଉ ରୂପ ନେଇକି ଆସିଥିଲେ ଆମେ ସେଇ ଜିନିଷ ଜାଣିଛୁ? ମାଆର ରୂପ ହେଉଛି ପରା କହୁଛି ମା ମୁଣ୍ଡ ଗୋଟାକ ଯାକ ପୁରା ନାଲି, ସିନ୍ଦୁର ଟିପା ଲାଗିଛି, ଆଚ୍ଛା, ଆଉ ବେକଠ ତଳକୁ ଇଆଡ଼େ କଳା କଳା, ମାନେ ନାଗ ରୂପ ନେଇକି ଆସିଥିଲେ, ମା ରାଗ ରୂପ ନେଇକି ଆସିଥିଲେ, ଆଚ୍ଛା। ତାପରେ ତାପରେ ଆସିବା ଭିତରେ ତ ମୁଁ ଆସିଲି, ତା ବାସି ଦିନ ଆସିଲା ବସି ରାତି ହେଇଦିନ ମୋତେ ସେ ସ୍ୱପ୍ନ ହେଲେ, କହିଲେ ଏଇଠି ମୋର ମୁଁ ରହିବି, ପାତାଳରୁ ବାହାରିବି। ସେଠୁ ମାଆ ପାତାଳରୁ ବାହାରିଲେ ଆଉ କ'ଣ, ପାତାଳରୁ ବାହାରିକି ଏଠୁ ତାଙ୍କୁ ବ୍ରାହ୍ମଣ ମାଳିକି ଯାଇକି ତାଙ୍କୁ ପ୍ରତିଷ୍ଠା କରିକି
ଆଜ୍ଞା ମୁଁ ପୂଜା କରିବା ଯେ ଆଜି ହେଇଗଲା 20-25 ବର୍ଷ ହେଇଯିବ। 20-25 ବର୍ଷ ହେବା ଭିତରେ ମାଗି ଯାଚିକି ବୁଢ଼ୀର ସିଂହ ଦୁଇଟା ବସେଇଲି। ତାପରେ ମାଗି ଯାଚିକି ବୁଢ଼ୀର ପଦା ପାଣି ଖାଉଥିଲା, ପଦାରେ ବର୍ଷା ପାଣି ଓଦା ହେଉଥିଲା। ତାପରେ ଏଇଠି ଆଜବେଷ୍ଟ ଦୁଇଖଣ୍ଡ ପକେଇକି ବୁଢ଼ୀର ପୁରିଆ ଟିକେ କଲି, ସେଠୁ ଘୋଡ଼ା ଟିକେ ବସେଇଲି, ମା ଯେମିତି ସୁନ୍ଦର ଦେଖାଯିବ। ତାପରେ ଏଇଠି କବାଟ ଖଣ୍ଡିଏ ମାଗି ଯାଚିକି କବାଟ ଖଣ୍ଡିଏ ଲଗେଇଲି, ଆଉ ଯୋଉତକ ଯାହା ଅଛି ମାଗି ଯାଚିକି। ଆମେ ଜାଣିଛୁ ଏଇ ଯୋଉ ଠାକୁରାଣୀ ମନ୍ଦିର ଦେବାଦେବୀ ଯେତକ ମନ୍ଦିର ଅଛି ଏଇଟା ବିନା ସାହାଯ୍ୟରେ କୌଣସି ମନ୍ଦିର ହେଇପାରିବନି। ଆଜ୍ଞା ଏଇଟା ଅଛି ମୂଳ ଅଛି, କିନ୍ତୁ ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ଆଉ ଆମମାନେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ, ମାଆଙ୍କର ସେମିତି ସବୁ ଦେବାଦେବୀଙ୍କ ମନ୍ଦିରରେ କିଛି ଗୋଟେ ଅଲୌକିକ ମହିମା ଥାଏ, ଆମେ ସେଇ ଅଲୌକିକ ମହିମା ଆପଣ ମୁହଁରୁ କିଛି ଶୁଣିବାକୁ ଚାହୁଁଛୁ। ମହିମା କ'ଣ କି ମାଆର ବହୁତ ଆପରା ସ୍ପିରିଟ କ'ଣ ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ ଦର୍ଶକ ଜଣାଇବା। ମାନସିକ ଯେଉଁଟା ଯାହା କରିକି ଯାଇଥିବ ସେଇଟା ସଫଳ ହେବ। ଆଉ ମାଆ ବହୁତ ଥର ଦେଖା ଦେଇଛି ଏ ପିଢ଼ିରେ, ରାସ୍ତା କରରେ ବହୁତ ଲୋକଙ୍କୁ ମାଆ ଦେଖା ଦେଇଛି, ବୁଢ଼ୀ ରୂପ ହେଇକି ଦେଖା ଦେଇଛି। ସେ ଦେଖା ଦେଇ କିଛି କ'ଣ ସାହାଯ୍ୟ ମାଗନ୍ତି ନା ସେମିତି ଖାଲି ଛିଡ଼ା ହେଇ ମାଆ ଦେଖ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତା'ର ହେଉଛି ଷୋଳ ପୂଜା ଗୋଟେ, ମାଆର ଚୈତ୍ର ମାସ ଝାମୁ, ଏଇଥିରେ ମାଆର ତା'ର ନିଶା ଭୋଗ, ନିଶା ରାତିରେ ମାଆ ଭ୍ରମଣ କରନ୍ତି ଆଉ ମାଆ ଘୋଡ଼ାରେ ଯିବା ଆସିବା କରନ୍ତି। କେଉଁଠିକି ଯାଆନ୍ତି ମାଆ? ମାଆ ତାର ବନଦୁର୍ଗା ଅଛନ୍ତି, ତାଙ୍କ ଭଉଣୀ ସେଠିକି ଯାଆନ୍ତି, ଏ ପଛକରେ ଅଛନ୍ତି ମାଆ, ସେଠି 1.5 କିଲୋମିଟର ମାଆ ଏଠୁ ତାରିଣୀ ଯାଆନ୍ତି ସେଠିକି, ସେଠୁ ମାଆ ବନଦୁର୍ଗା ଏଠିକି ଆସନ୍ତି, ଆଉ ସେ ଦୁଇ ଭଉଣୀ ଯାକ ରାସ୍ତାରେ ଦେଖା ଦିଅନ୍ତି ଭକ୍ତମାନଙ୍କୁ। ଲୋକ ଏଠି ଆସି ମାନସିକ କରୁଛ, ଯଦି ପ୍ରସାଦ ସେବନ ପାଇଁ କିଛି ଆୟୋଜନ କରିବାକୁ ଚାହିଁବ ଏଠି ହେଇପାରିବ? ସେଇଭଳି କିଛି ହେଇଯିବ। ସେଇ ଜିନିଷଟା ଟିକେ ଶୁଣିବା କ'ଣ ହେଉଛି କି, ମାଆର ଯଦି ଏଠି ତୁମ ମାନସିକ ପୂରଣ କଲ, ମାଆର ସଙ୍କୁଡ଼ି ଭୋଗ କରିକି ପିଲାମାନଙ୍କୁ ହଜାର ହଜାର ଲୋକମାନଙ୍କୁ ତୁମର ମାନସିକ ହେଲା, 500 ଲୋକ ଖୁଆଇପାର କି ହଜାର ହଜାର ଲୋକମାନଙ୍କୁ ଖୁଆଇପାର, ସେଇଟା ମାଆର ନାଁ ବିଖ୍ୟାତ, ତୁମ ନାଁ ସେ କରିବ। ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା, ଦେଖନ୍ତୁ ଯେମିତି ଆପଣ କହିଲେ ସ୍ୱପ୍ନାଦେଶ ମାଆ ଆପଣଙ୍କୁ ହେଲେ ଯେ ମୁଁ ଏଇ ଜାଗାରେ ଅଛି, ସେମିତି କିଛି ଭକ୍ତଙ୍କୁ ମାଆ ସ୍ୱପ୍ନାଦେଶ? ହଁ, ଭକ୍ତ ଯାହାର ଯେମିତି ଆପଣଙ୍କୁ ଜଣେଇଛନ୍ତି କି କାଲି ମାଆ ମଧ୍ୟ ସ୍ୱପ୍ନ, ହଁ ସେ ସ୍ୱପ୍ନ ହେଇଛି ଯାହାର, ହଁ ଆଜ୍ଞା, ଯାହାର ମାଆ ସ୍ୱପ୍ନ ହେଇଛି, ମାଆ ଯାହାକୁ ସ୍ୱପ୍ନ ହେଇଛି ତା ମାନସିକ ସେ ପୂରଣ କରିଛି, ଆସିଛି କିଏ ଘୋଡ଼ା ବସେଇଛି, କିଏ ସିଂହ ବସେଇଛି, କିଏ ଚାନ୍ଦିନୀ କରି ବୋଲି ଏଇସବୁ କହୁଛନ୍ତି, କେହି ଆସିବାର ନାହିଁ। କିନ୍ତୁ ସ୍ୱପ୍ନାଦେଶ ହୁଏ? ହଁ, ସ୍ୱପ୍ନାଦେଶଟା ହୁଏ, ସମସ୍ତଙ୍କ ମାନସିକ ହେଇଗଲା ଭିତରେ ଆଉ ସେ ଏଠିକି ମାଆ ପିଠିକୁ ଆଉ ଆସନ୍ତି ନାହିଁ। ଯେମିତି କୌଣସି ଦିନ ଯେମିତି ଆପଣ ପୂଜା ନୀତିକାନ୍ତି କରିବାକୁ ଆସିପାରୁନାହାନ୍ତି, ଯେମିତି ମାଆ ଆପଣଙ୍କୁ କିଛି ସ୍ୱପ୍ନାଦେଶ କରିଛନ୍ତି ଯେ ବର୍ଷା ମଣିଷ ଶରୀର କିଛି ରୋଗ ବୈରାଗ ତ ରହୁଛି, ହଁ ରୋଗ ବୈରାଗ ହେଲେ ଯଦି ଆପଣ ଆସିପାରିନାହାନ୍ତି, ସେମିତି କିଛି ମାଆ ସନ୍ଦେଶ କିଛି କେଉଁ ରୂପରେ ନେଇ ଆପଣ ଘରକୁ ଯାଇଛନ୍ତି ନା ସ୍ୱପ୍ନାଦେଶ ଦେଇଛନ୍ତି? ନାଇଁ, ମୁଁ ଯଦି ଦୂର ବାଟ କେଉଁଠିକି ଆଜି ମୁଁ କଟକ ଭୁବନେଶ୍ୱର ଯଦି ଗଲି କୁଆଡ଼େ ମୋ ଦୁଃଖ ଧନ୍ଦାରେ, ଭକ୍ତମାନେ ଯଦି ଆସନ୍ତି ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି, ମାଆ ଦର୍ଶନ ଦେଇଦେବ, ତାପରେ ମୋତେ ସେଠି ଦୃଶ୍ୟ ଦେଖାଯିବ ଯେ ଇନ୍ଦି ଭକ୍ତ ଆସି ପହଞ୍ଚିନି, ତାପରେ ମାଆ ମୋତେ ସେଠି ଯାଇକି ଦେଖା କରିବ, ଯେଉଁ ଜାଗାକୁ ମୁଁ ଯାଇଥିବି ସେ ଜାଗାରେ ମାଆ ମୋତେ ଦେଖା କରିବ। କେଉଁ ରୂପରେ ଦେଖା କର? ମାଆ ଦେଖାଯିବ ମୋତେ ବୁଢ଼ୀ ରୂପରେ ଦେଖାଯିବ। କ'ଣ କୁହନ୍ତି ସେଇ ଟାଇମ୍ରେ ଦେଖା? ସେ ମୁଁ ତା ଦର୍ଶନ ଦେଖିଲା ଭିତରେ ମାଆ ମୁଁ ଜାଣିବି ଯେ ମାଆ ମୋ ପାଖକୁ ଆଇଛି। ଏମିତି ଗୋଟେ କ'ଣ ଜିନିଷ ତ ଫିଲ୍ ହେଉଥିବ ଯେ ଲାଗୁଥିବ ଯେ ଆପଣ ଭାବୁଥିବେ ଯେ ନାଇଁ ମାଆ ଇଏ ଆସ, ମାଆର ସ୍ପିରିଟଟା ମୋତେ ଧାସ ଆସିବ, ଆଉ ମାଆର ମୁଁ ଯେଉଁଠି ଦେଖିବି ତାର ଛାୟା ଦେଖିପାରିବି, ମାଆ ଆଇଛି ବୋଲି ମୁଁ ଛାଇଟା ଦେଖିପାରିବି, ବୁଢ଼ୀ ରୂପରେ ମୁଁ ତାକୁ ଦେଖିବି ଯେ ମାଆ ଆଇଛି ମୋ ସାଙ୍ଗରେ। ତାର କିଛିଟା ଭକ୍ତ ତା ପିଢ଼ିରେ ମାନେ ଆସିଛନ୍ତି ଭକ୍ତ ତା ମନ୍ଦିରଠିକି, ଆଉ ମୁଁ ନଥିଲି ବୋଲି ଲୋକ ଆସିକି ଠିଆ ହେଇଛନ୍ତି, ମାଆ ମୋତେ ଯାଇକି ଦର୍ଶନ ଦେବ ଯେ ହଁ ତ ମୋ ପିଢ଼ିରେ ଭକ୍ତମାନେ ଆସିକି ପହଞ୍ଚିଛନ୍ତି। ମାନେ ଏଠି ଯିଏ ଯାହା କଲେ ବି ଆପଣଙ୍କ ମାଆଙ୍କର ଯେଉଁ ଶକ୍ତି ଅଛି ସେ ଶକ୍ତି ମାଧ୍ୟମରେ ଆପଣ ଜାଣିପାରନ୍ତି ଯେ ଆଜି ପୀଠରେ ଆପଣ ନ ଆସିଲେ ବି ଜାଣିପାରିବେ କି ଏଠି? ହଁ ହଁ, ମୁଁ ଜାଣିପକା, ହଁ ଭକ୍ତ ଆସିଛନ୍ତି ସେ ମୋତେ ମାଆ ଦର୍ଶାଇ ଦେବ। ମୁଁ ଯଦି ଆଜି ବହୁତ 200 କିଲୋମିଟର ଯାଇଥିବି ମାଆ ମୋତେ ସେ ଜଣାଇଦେବ ଯେ ଭକ୍ତ ଆସି ତୋର ପହଞ୍ଚିବି, ତାପରେ ମାଆ ମୋତେ ସେଠୁ ସେ ଟାଣିବ ତ ତୁ ଜଲ୍ଦି ଆସେ, ଭକ୍ତମାନଙ୍କୁ ଏମାନଙ୍କୁ ବସେଇ ଦେଇଥିବ, ମୁଁ ଆସିଲେ ଭକ୍ତଙ୍କ କଥା ବୁଝିବି କ'ଣ ଯାହାର କ'ଣ ହେଇଛି ମାନସିକ କ'ଣ କେମିତି କାର ହେଇଛି, ମାଆ ତା'ର ମୁଁ ତାଙ୍କର ପୂରଣ କରିକି ଛାଡ଼ିଦେବି। ଆଚ୍ଛା, ଆମେ ଏମିତି ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ସବୁ ପୀଠରେ ଯେତେକ ଦେବାଦେବୀ ଅଛନ୍ତି ତାଙ୍କର କିଛି ଅଲୌକିକ ଶକ୍ତି ଥାଏ,
ଯାହା ଯେମିତି କି ଆମେ କହୁ ଯେମିତି ଗୋଟେ ଜିନିଷ ସମସ୍ତେ ଦେବାଦେବୀଙ୍କ ବିଷୟରେ କହିଲେ ଭାବ ବିବଳ ହେଇଯାଆନ୍ତି, ଲୁମ ଟାକୁରି ପଡ଼ିଯାଏ, ଯେମିତି ତାଙ୍କ ସହିତ ଗୋଟେ ସେଇଭଳିଆ କିଛି ଗୋଟେ ଘଟିଥାଏ, ସେଥିରେ ଲୁମ ଟାକୁରି ପଡ଼େ। ସେଇଭଳିଆ କିଛି ମାଆଙ୍କର କିଛି ଅଛି ଯେମିତି ଆପଣ କହିଲେ ଭାବ ବିବଳ ହେଇଯିବ, ସେଇଭଳିଆ କିଛି ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଘଟିଛି କ'ଣ ହେଉଛି ନା, ମୁଁ ଥରେ ଘରକୁ ଦୁଇଟା ବେଳେ ଘରକୁ ଖାଇବାକୁ ଗଲି, ଦୁଇଟା ବେଳେ ଖାଇବାକୁ ଗଲେ ନରସିଂହପୁର ଲୋକ ଦୁଇ ଜଣ ଆସି ପହଞ୍ଚିଲେ, ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଆସିବା ଭିତରେ ସେ କ'ଣ ହେଇଛନ୍ତି ନା, ଦେଖିଲେ ଯେ ଭକ୍ତ କାଳିସୀ ନାହିଁ, କାଳିସୀ ନଥିବା ଭିତରେ ସେ କ'ଣ କରିଛି ନା, ଜଣେ ଲୋକ ବୁଢ଼ୀଟିଏ ବସିଛି ଗେଟ୍ ମୁହଁରେ, ଗେଟ୍ ମୁହଁରେ ଯଦି ବସିଛି ସେ ଦେଖିଲେ କହିଲେ ସେ ଜଣେ ତ ଯିଏ ଆସିକି ବସିଛନ୍ତି ଆଉ କ'ଣ, କାଳିସୀ ବସିଛି। ସେ ଯେତେବେଳେ ଗାଡ଼ି ବାଇକ୍ ଥୋଇକି ଯେତେବେଳେ ତଳକୁ ଆସନ୍ତି, ତା ପିଢ଼ିକୁ ଦେଖିଲା ଆସିକି ମାଆ ପାଖରେ ଆଉ ମାଆ ନାହିଁ, ସେତିକି ଦେଖିକି ତାଙ୍କ ଦେହମୁଠ ପୁରା ରାମ ଟାଙ୍କୁରି ଗଲା। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ। ଠିକ୍ ଅଛି, ତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ମାଆଙ୍କ ବିଷୟରେ ଏତେ ଜିନିଷ ଆମକୁ ଜଣାଇଲେ, ବହୁମୂଲ୍ୟ ସମୟ ଦେଲେ। କାହିଁକି ଆଜ୍ଞା, ମୁଁ ଯେତିକି ମୋ କର୍ତ୍ତବ୍ୟ ମୁଁ ସେତିକି ଆଜ୍ଞା ମୋର କରିଚାଲିଛି, ସେଥିପାଇଁ ସେ ପ୍ରଭୁ ଯାହା କରିବେ, ସେ ତ ସଂସାର ସୃଷ୍ଟିକର୍ତ୍ତା, ସଂସାର ମାଲିକ, ସେ ଯାହା କରିବ। 56 କୋଟି 52 ଭଣ୍ଡାର ପ୍ରଭୁ ରଖିଛନ୍ତି, ଗୋଟାଏ ମୁଠାରେ ରଖିଛନ୍ତି, ସେ ତ ସବୁ ତାଙ୍କରି ନୀଳା ଖେଳା ଚାଲିଛି, ଆମେ କ'ଣ କରିବା। ସେ 52 ଭଣ୍ଡାର 56 କୋଟି ସେ ପ୍ରଭୁ ଗୋଟାଏ ଜାଗାରେ ରଖିଛନ୍ତି, କେତେ ଜୀବଜନ୍ତୁ ଚିତ୍ର ଚାଟଙ୍ଗଟ ଧରିକି ସବୁ ଯେତେ ପ୍ରଭୁ ସେଇ ତାଙ୍କରି ଖେଳା ନୀଳା ଚାଲିଛି ତାଙ୍କର। ଏଇଟା ବି ସତ କଥା ଯେ ଯେକୌଣସି ଜିନିଷ ଆମେ ମା ଗର୍ଭରୁ ସମସ୍ତେ ଜାତ, ମା ହେଲା ଜନ୍ମ କଲା ମା, ତା ଗର୍ଭରୁ ସମସ୍ତେ ଜାତ, ସଂସାର ସୃଷ୍ଟିକର୍ତ୍ତା ସବୁଠିକି ପାଇବେ ମା ବାପା ଠୁ ସଂସାର ଆଉ କେହି ନାହିଁ ଦୁନିଆରେ, ଇଏ ହେଉଛି ପାଳନ କର୍ତ୍ତା ମା, ସଂସାର ସୃଷ୍ଟି। ଆଜି ମୋ ପିଲା କାନ୍ଦିଲା କି ମୋ ମା ଆଜି ଯଦି ମୋ ପିଲା ଆଜି ଅସୁବିଧାରେ ପଡ଼ିଲା, ବିପଦ ସମ୍ପତ୍ତିରେ ମା ସଦାବେଳେ ସାହା।